ଛତିଶଗଡ଼ ରାଜଧାନୀ ରାୟପୁରରେ ଏକ ଘରୋଇ ସ୍କୁଲରେ ଆଡଭେଞ୍ଚର ସ୍ପୋର୍ଟସ୍ ସମୟରେ ଦ୍ୱିତୀୟ ମହଲାରୁ ଜଣେ ଛାତ୍ରୀ ତଳକୁ ଖସିପଡ଼ିଥିବାର ଖବର ସାମ୍ନାକୁ ଆସିଛି। ଦ ରେଡିଏଣ୍ଟ ନାମକ ଏହି ସ୍କୁଲରେ ଆଡଭେଞ୍ଚର ପିକନିକ୍ ଆୟୋଜନ ସମୟରେ ଏହି ଅଘଟଣ ଘଟିଥିଲା। ଜିପ୍ ଲାଇନିଂ ଗେମ୍ ସମୟରେ 11 ବର୍ଷର ଛାତ୍ରୀ 25 ଫୁଟ ଉଚ୍ଚରୁ ତଳକୁ ଖସି ପଡ଼ିଥିଲେ। ଅଭିଯୋଗ ହୋଇଛି କି ଘଟଣା ପରେ ସ୍କୁଲ କର୍ତ୍ତୃପକ୍ଷ ଡାକ୍ତରଙ୍କୁ ଡାକିନଥିଲେ, ବରଂ ଛୁଆଟିର ବାପା ମାଆଙ୍କୁ ଅପେକ୍ଷା କରି ରହିଥିଲେ। ଭଲ କରି ଦେଖିନିଅନ୍ତୁ ଏହି ଭିଡ଼ିଓ, କିପରି ଛୁଆଟି ତଳକୁ ଖସି ପଡ଼ୁଛି। ଅଭିଭାବକଙ୍କ କହିବା ମୁତାବକ ସ୍କୁଲ ପକ୍ଷରୁ 1000 ଟଙ୍କା ନେଇ ଏହାର ଆୟୋଜନ କରାଯାଇଥିଲା। ଆହତ ଛାତ୍ରୀଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି, ସେ ବର୍ତ୍ତମାନ ICUରେ ଚିକିତ୍ସିତ ହେଉଛନ୍ତି। ଛାତ୍ରୀଙ୍କ ମୁଣ୍ଡରେ ଗମ୍ଭୀର ଆଘାତ ଲାଗିଛି। ସ୍କୁଲ ଶିକ୍ଷା ଅଧିକାରୀ GR ଚନ୍ଦ୍ରାକର କହିଛନ୍ତି ଯେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ସ୍କୁଲରେ ସୁରକ୍ଷାକୁ ନେଇ କୌଣସି ବ୍ୟବସ୍ଥା କରାଯାଇନଥିଲା। ବିଭାଗ ଦ୍ୱାରା ସ୍କୁଲ ପ୍ରବନ୍ଧନର ମାନ୍ୟତାକୁ ରଦ୍ଦ କରିବା ନେଇ ନୋଟିସ୍ ଦେବାର ପ୍ରସ୍ତୁତି ଚାଲିଛି। ବ୍ୟୁରୋ ରିପୋର୍ଟ, DTV ଓଡ଼ିଆ।